ଏହା ଯେନ୍ତା ପାଲଟିଛି ରାଜ୍ୟ ରାଜପଥ। 11 କିଲୋମିଟର ରାସ୍ତାର ଅବସ୍ଥା ବେହାଲ, ଘଟୁଛି ଦୁର୍ଘଟଣା, ଯାଉଛି ଜୀବନ, ଦେଖଣାହାରି ସାଜିଛି ବିଭାଗ। ଏହୁଛି ଭବାନୀପାଟଣା ଲାଞ୍ଜିଗଡ଼ 6 ନମ୍ବର ରାଜ୍ୟ ରାଜପଥ ଛତିଗୁଡ଼ା ଠୁ କିଡ଼ିଙ୍ଗ ରାସ୍ତା, ବଡ଼ ବଡ଼ ଗାତ ସହ ଖାଲ ଖମାରେ ଭର୍ତ୍ତି। ଗାଡ଼ି ଚଳାଇଲେ ଦୋଳି ଖେଳିଲା ଭଳି ମନେ ହୁଏ। ଏହା ଉପରେ ରାସ୍ତା ସାରା ଖୋଳି ହୋଇଯାଇଥିବା ବେଳେ ସିମେଣ୍ଟ ଧୂଳି ଉଡ଼ି ଏକ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହୁଏ। ଦୈନିକ ଶହ ଶହ ଟ୍ରକ୍ ଯାତାୟତ କରୁଥିବା ବେଳେ ସପ୍ତାହରେ ଅନେକ ଦୁର୍ଘଟଣା ଘଟୁଥିବା ନଜର ଅଛି। ରାସ୍ତାଘାଟ ଦେଖନ୍, ବାର ବାର ଦୁର୍ଘଟଣା, ପ୍ରତ୍ୟେକ ଲୋକର ଜୀବନ ଯାଉଛି। କେନ୍ତା କରି ଟିକେ ଜଲ୍ଦି ଟିକେ କାମ କରିକରି ଦେଲେ ସମସ୍ତେ ସୁବିଧା ପାଇପାରିବେ, ସମସ୍ତଙ୍କର ଯାତ୍ରା ବି ସଫଲ ହେବା। ସମସ୍ତେ ହଇରାଣ ହେଉଛନ୍ତି, ଦେଖନ୍ କାର ଧ୍ୟାନ ଏକା ନାଇଁନ, କିଏ ମଲେ କେତେ କିଏ କାଣା ହେଲେ କାତେ, ଖାଲି ମଲେ ହଁ ଅମକା ଲୋକଟେ ମରିଗଲା ବୋଲିକରି ଆକ୍ସନ୍ ନେବେ, ହଁ ଏନ୍ତା ହେଲା ସେନ୍ତା ହେଲା, ଖାଲି ହାହାକାର ଖାଲି ପ୍ରଚାର କରିବେ। ହେଲେ ତାର ସଦୁପ ବୋଲେ ଠିକ୍ ଜିନିଷ କିଏ ନେଇ କରିପାରବା, ଠିକ୍ ଜିନିଷ ଯଦି କରତେ, ସଡ଼କ ଯଦି ପୁରା ଠିକ୍ ଠାକ୍ ରହିତା, ଆକ୍ସିଡେଣ୍ଟ କାଁ ଯେ ହେତା। ରାସ୍ତା ସମସ୍ୟା ନେଇ ବାରମ୍ବାର ଅଭିଯୋଗ ହେଉଛି, ହେଲେ ଆଜି ଯାଏ ରାସ୍ତା ମରାମତି ହେଲାନି, ଫଳରେ ଯାତାୟାତରେ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜିଲ୍ଲା ପ୍ରଶାସନ ଏ ଯାହାକି ରାସ୍ତା ପାଇଁ କିଛି ଗୋଟେ ବ୍ୟବସ୍ଥା କରୁନାହାନ୍ତି। ରାସ୍ତା ଯେତେକ ଚଢ଼ାଇଲେ ବି ଟ୍ରକ୍ ଫ୍ରକ୍ ଯାହା ଆସୁଛି କିଛି ବି ସମାଧାନ ନାହିଁ। ଏହାର ପାଇଁ ଯାହା ବି ଅଭିଯୋଗ କରିବା କି କିଛି କରିବାରେ କିଏ ଶୁଣୁନାହାନ୍ତି। ସାର୍ ଆସିବା ରାସ୍ତାରେ ଯାହା ଟ୍ରକ୍ ମାନେ ଯେତେ ସ୍ପିଡ଼ରେ ଚଲାଉଛନ୍ତି ଆସିବାକୁ ବହୁତ କଷ୍ଟ ଲାଗୁଛି, କାହିଁକିନା ଯାହା ଧୂଲି ଉଡ଼ୁଛି ସେଥିରେ ଆମେ ଆକ୍ସିଡେଣ୍ଟ ହେବାର ବହୁତ ଚାନ୍ସ ଅଛି। କାହିଁକିନା ଯାହା ତ ଟ୍ରକ୍ ମାନେ ଯେତେ ଚଢ଼ାଉଛନ୍ତି 100-100ରେ ଚାବି ଆଣୁଛନ୍ତି, ସେଥିପାଇଁ ଆମକୁ ବହୁତ ଅସୁବିଧା ହେଉଛି। କେବେ ହେବ ରାସ୍ତା ଉନ୍ନତିକରଣ, କାହିଁକି ଅଭିଯୋଗ ପରେ ବି ହେଉନି ମରାମତି କାମ, ଆଉ କେତେ ଦୁର୍ଘଟଣା ଘଟିଲେ ବିଭାଗ ହେବ ତଦନ୍ତ? କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ରୁ ଭାରତ ବିଶ୍ୱକରି ପହଞ୍ଚୁଛି।